ଜୟ ଜଗନ୍ନାଥ ସମସ୍ତଙ୍କୁ। ଅର୍ଜୁନ କହୁଛନ୍ତି ଆମ୍ଭେମାନେ ଯଦି ଏ ଆତତାୟୀମାନଙ୍କୁ ବଦ୍ଧ କରିବା ତାହେଲେ ନିଶ୍ଚୟ ପାପ ହେବ। ତେଣୁ ଆମ୍ଭମାନଙ୍କ ପକ୍ଷରେ ଧୃତରାଷ୍ଟ୍ରଙ୍କର ପୁତ୍ରମାନଙ୍କୁ ଏବଂ ଆମ୍ଭମାନଙ୍କର ବନ୍ଧୁବାନ୍ଧବମାନଙ୍କୁ ବଦ୍ଧ କରିବା ଠିକ୍ ହେବ ନାହିଁ। ହେ କୃଷ୍ଣ, ଏଥିରେ ଆମର କ'ଣ ଲାଭ ହେବ ଏବଂ ସୁଜନମାନଙ୍କୁ ବଦ୍ଧ କରି ଆମ୍ଭେମାନେ କିପରି ସୁଖୀ ହେବା? ବୈଦିକ ଶାସ୍ତ୍ର ଅନୁଯାୟୀ 6 ପ୍ରକାର ଆତତାୟୀ ଅଛି, ଯଥା 1 ଯିଏ ବିଷ ଦିଏ, 2 ଯିଏ ଅଗ୍ନି ସଂଯୋଗକାରୀ ମାନେ ଘରେ ନିଆଁ ଲଗାଏ, 3 ଯିଏ ମାରଣାସ୍ତ୍ର ସାହାଯ୍ୟରେ ଆକ୍ରମଣ କରେ, 4 ଯିଏ ଧନ ଅପହରଣ କରେ, 5 ଯିଏ ଅନ୍ୟର ଭୂମି ସମ୍ପତ୍ତି ଅପହରଣ କରେ, 6 ଯିଏ ପରସ୍ତ୍ରୀ ଅପହରଣ କରେ। ଏ ପ୍ରକାର ଆତତାୟୀ ମାନଙ୍କୁ ସାଙ୍ଗେ ସାଙ୍ଗେ ମାରିଦେବା ଉଚିତ ଏବଂ ଏହି ପ୍ରକାର ଆତତାୟୀ ମାନଙ୍କୁ ବଦ୍ଧ କଲେ କୌଣସି ପ୍ରକାର ପାପ ହେବ ନାହିଁ। ଯେକୌଣସି ସାଧାରଣ ଲୋକ ପକ୍ଷରେ ମଧ୍ୟ ଏ ପ୍ରକାର ଆତତାୟୀ ମାନଙ୍କୁ ବଦ୍ଧ କରିବାରେ କୌଣସି କ୍ଷତି ନାହିଁ। କିନ୍ତୁ ଅର୍ଜୁନ ତ କୌଣସି ସାଧାରଣ ଲୋକ ନୁହନ୍ତି, ସେ ସାଧୁଭାବ ସମ୍ପନ୍ନ ଏକ ଭକ୍ତ ଅଟନ୍ତି ଏବଂ ସେଥିପାଇଁ ସେ ସେମାନଙ୍କ ସହିତ ସାଧୁ ଭାବରେ ବ୍ୟବହାର କରିବାକୁ ଇଚ୍ଛା କରୁଥିଲେ। କିନ୍ତୁ ଏ ପ୍ରକାର ସାଧୁ ବ୍ୟବହାର ଅବଶ୍ୟ ଏକ କ୍ଷତ୍ରିୟ ପକ୍ଷରେ ଶୋଭା ପାଏ ନାହିଁ। ଯଦିଓ ଶାସନ ବିଭାଗରେ ଥିବା ଯେକୌଣସି ଦାୟିତ୍ୱ ସମ୍ପନ୍ନ ବ୍ୟକ୍ତି ସାଧୁ ସ୍ୱଭାବ ସମ୍ପନ୍ନ ହେବା ଉଚିତ ନୁହେଁ।